ଧୂର୍ତ୍ତ ବିଲୁଆ ଓ ବୁଦ୍ଧିମତୀ ବଗୁଲି। ଏକଦା ଗଭୀର ଅରଣ୍ୟର ତଟ ଦେଶରେ ଥିବା ଏକ ସ୍ୱଚ୍ଛ ସରୋବର କୂଳରେ ଗୋଟିଏ ଅତିଶୟ ଧୂର୍ତ୍ତ ଓ ପ୍ରବଞ୍ଚକ ବିଲୁଆ ବାସ କରୁଥିଲା। ସ୍ୱଭାବତଃ ସେ ସଦାବେଳେ ନିଜର ଚାତୁରୀ ବଳରେ ଅନ୍ୟ ପଶୁପକ୍ଷୀମାନଙ୍କୁ ପ୍ରତାରଣା କରି ଖାଦ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଥିଲା। ସେହି ସରୋବରରେ ଏକ ସୁଶୀଳା ତଥା ଦୂରଦର୍ଶୀ ବଗୁଲି ନିଜର ଦୈନନ୍ଦିନ ଆହାର ଅନ୍ୱେଷଣ କରୁଥିଲା। ବିଲୁଆର ଦୃଷ୍ଟି ତା ଉପରେ ପଡ଼ିଲା। ବଗୁଲିକୁ ଦେଖି ବିଲୁଆ ମନେ ମନେ ଚିନ୍ତା କଲା, ଆଜି ବହୁଦିନ ପରେ ଏପରି ଏକ ସୁନ୍ଦର ଭୋଜନ ମିଳିବାର ସୁଯୋଗ ମିଳିଛି। ନିଜର କପଟ ବାକ୍ୟ ବଳରେ ଏହାକୁ ଫାନ୍ଦରେ ପକାଇବାକୁ ହେବ। ଧୂର୍ତ୍ତ ବିଲୁଆଟି ସରଳତାର ମୁଖା ପିନ୍ଧି ବଗୁଲି ନିକଟକୁ ଗଲା ଏବଂ ଅତ୍ୟନ୍ତ ମିଠା ସ୍ୱରରେ କହିଲା, ହେ ପରମ ସୁନ୍ଦରୀ ବଗୁଲି ଭଉଣୀ, ତୁମର ମନୋହର ରୂପ ଏବଂ ଶାନ୍ତ ସ୍ୱଭାବ ମୋତେ ମୁଗ୍ଧ କରିଛି। ତୁମେ ଏହି ଜଳାଶୟର ଶୋଭା ବଢ଼ାଉଛ। ମୋର ଏକ ବିଶେଷ ଅନୁରୋଧ। ଆଜି ସନ୍ଧ୍ୟାରେ ମୋର କୁଡ଼ିଆକୁ ଆସି ମୋ ଦ୍ୱାରା ପ୍ରସ୍ତୁତ ଶାକାହାରୀ ନିରାମିଷ ଭୋଜନ ଗ୍ରହଣ କରନ୍ତୁ। ମୁଁ ତୁମର ଅତିଥି ସତ୍କାର କରିବାକୁ ଚାହେଁ। ବଗୁଲି ଜଳ ଭିତରୁ ବିଲୁଆର ଆଖିକୁ ତୀକ୍ଷ୍ଣ ଭାବରେ ଚାହିଁଲା। ସେ ଜାଣିଥିଲା ଯେ ବିଲୁଆର ଏହି ଅପ୍ରାକୃତିକ ସୌଜନ୍ୟ ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ଲୁଚି ରହିଛି। ସେ ଅତ୍ୟନ୍ତ ଧୀର ଓ ଶାନ୍ତ ଭାବରେ ଉତ୍ତର ଦେଲା, ହେ ବନ୍ଧୁ ବିଲୁଆ, ତୁମର ନିମନ୍ତ୍ରଣ ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। କିନ୍ତୁ ଆମ ବଗୁଲମାନଙ୍କର ଏକ ପ୍ରାଚୀନ ରୀତି ରହିଛି। କୌଣସି ନୂତନ ବନ୍ଧୁଙ୍କ ଘରକୁ ଗଲେ ଆମେ ନିଜ ସହିତ ଆମର ଜଣେ ବିଶେଷ ଅଭିଭାବକଙ୍କୁ ନେଇ ଯାଇଥାଉ। ତେଣୁ ଆପଣ ଅପେକ୍ଷା କରନ୍ତୁ, ମୁଁ ଆସନ୍ତାକାଲି ସନ୍ଧ୍ୟାରେ ମୋର ଅଭିଭାବକ ଭୀଷଣକାୟ ତଥା ଦୀର୍ଘାୟୁ କୁମ୍ଭୀର ଦାଦାଙ୍କୁ ନେଇ ଆପଣଙ୍କ କୁଡ଼ିଆକୁ ଯିବି। ଏହା ଶୁଣିବା ମାତ୍ରେ ବିଲୁଆର ମୁଖମଣ୍ଡଳ ବିବର୍ଣ୍ଣ ହୋଇଗଲା। ସେ ମନେ ମନେ ଥରିବାକୁ ଲାଗିଲା, ହେ ଭଗବାନ, ଯଦି ସତରେ କୁମ୍ଭୀରଟି ଆସେ ତେବେ ସେ ମୋତେ ଗିଳିଦେବାକୁ ମୁହୂର୍ତ୍ତେ ବି ବିଳମ୍ବ କରିବ ନାହିଁ। ଏହି ବଗୁଲି ତ ବୁଦ୍ଧିରେ ବାଘ ଭଳି। ତୁରନ୍ତ ଏଠାରୁ ଚାଲିଯିବା ଉଚିତ। ବିଲୁଆ କୌଣସି ମତେ ନିଜର ଭୟକୁ ଲୁଚାଇ କୃତ୍ରିମ ହସ ସହ କହିଲା, ନା ନା ବଗୁଲି ଭଉଣୀ, ତୁମେ କୁମ୍ଭୀରଙ୍କୁ ଆଣିବାର ଆଦୌ ଆବଶ୍ୟକତା ନାହିଁ। ମୁଁ ବାସ୍ତବରେ ଆଜି ହଠାତ୍ ବହୁତ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ହୋଇଗଲି। ମୋର ସେହି ଭୋଜନ କାର୍ଯ୍ୟକ୍ରମଟି ବିଶେଷ କାରଣବଶତଃ ସ୍ଥଗିତ ରଖାଗଲା। ଅନ୍ୟ ଦିନେ ଅନ୍ୟ ସମୟରେ ନିମନ୍ତ୍ରଣ କରିବି। ଏତିକି କହି ବିଲୁଆଟି ଆଉ ପଛକୁ ନ ଚାହିଁ ଅରଣ୍ୟର ଗହନ ଭିତରେ ଲୁଚିଗଲା। ବଗୁଲି ହସି ହସି ମାଛ ଧରିବାରେ ଲାଗିଲା ଏବଂ ଚିନ୍ତା କଲା, କେବଳ ଦୂରଦୃଷ୍ଟି ଓ ଚତୁରତା ବଳରେ ହିଁ ଜଣେ ପ୍ରତାରକର କପଟ ଜାଲରୁ ମୁକ୍ତି ପାଇପାରେ। ପ୍ରଶ୍ନ: ସାହିତ୍ୟିକ ଦୃଷ୍ଟିକୋଣରୁ ଏହି ଗପରେ ବିଲୁଆର ଚରିତ୍ରକୁ ଧୂର୍ତ୍ତ ଏବଂ ବଗୁଲିର ଚରିତ୍ରକୁ ବୁଦ୍ଧିମତୀ ଭାବରେ ଚିତ୍ରଣ କରିବା ପଛରେ କେଉଁ ସାମାଜିକ ସତ୍ୟତାକୁ ପ୍ରତିଫଳିତ କରାଯାଇଛି?